ଧାନ ମଣ୍ଡିକୁ ନେଇ ଚାଷୀ ଆଜି ରାଜ୍ୟର ରାଜରାସ୍ତାରେ କେଉଁ କେଉଁ ଜାଗାରେ ରାସ୍ତା ଅବରୋଧ କରୁଛି ତ କେଉଁ କେଉଁ ଜାଗାରେ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆଉ କେଉଁ କେଉଁ ଜାଗାରେ ସେବା ସମବାୟ ସମିତି ଆଗରେ ଧାନ ରଖି ପ୍ରତିବାଦ କରୁଛି। ସରକାର କହୁଛନ୍ତି ଚାଷୀମାନଙ୍କ ଠାରୁ ଆମେ ଧାନ କିଣୁଛୁ, କିନ୍ତୁ ଦେଖନ୍ତୁ ଏ ଦୃଶ୍ୟ ହେଉଛି ଗୋଳବାଇ ସେବା ସମବାୟ ସମିତିର, ଏ ହେଉଛି ଖୋର୍ଦ୍ଧା ଜିଲ୍ଲାର। ଏଠି ଚାଷୀମାନେ ସେବା ସମବାୟ ସମିତି କାର୍ଯ୍ୟାଳୟ ଭିତରେ ପରିସର ଭିତରେ ଧାନ ରଖିଛନ୍ତି, ପ୍ରତିବାଦ କରୁଛନ୍ତି। କାହିଁକିନା ଏ ଯେଉଁ ସ୍ଥାନୀୟ ଅଞ୍ଚଳର ଚାଷୀ ଅଛନ୍ତି, ଏ ଚାଷୀମାନଙ୍କ ଠାରୁ ସରକାର ଧାନ କିଣିନାହାନ୍ତି, ଯାହାଫଳରେ କି ଚାଷୀ ଆଜି ଅସନ୍ତୋଷ ବ୍ୟକ୍ତ କରିଛି। ଚାଷୀ ଆଜି ତାର ନିଜ ଧାନ ଆଣିକି ଏଠି କାର୍ଯ୍ୟାଳୟରେ ଚାବି ପକାଇକି ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି। ଆସନ୍ତୁ ଆମେ ସିଧାସଳଖ ଯିବା, ଏଇ ଚାଷୀମାନେ ଯେଉଁମାନେ ବସିଛନ୍ତି ଏଠି ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା କ'ଣ କହିବେ ଆପଣମାନେ କାହିଁକି ଏଠି ବସିଛନ୍ତି? ଆଜ୍ଞା ଆଜ୍ଞା ଏଠି ଆମେ ଧାନ ପାଇଁ ବାରମ୍ବାର ଦୌଡ଼ିଲା ସତ୍ତ୍ୱେ ଗଭର୍ଣ୍ଣମେଣ୍ଟ ଆଜି କହୁଛି କାଲି ଦେଇଦେବୁ ଟୋକନ, ପରଦିନ ଦେଇଦେବୁ ଟୋକନ, କିନ୍ତୁ ଆଜ୍ଞା ଟୋକନ ଆସିବାର ନାଁ ଧରିବାର ନାହିଁ। ଆମେ ଚାଷୀ କୂଳ ଆଜି ଲୋନ୍ କିଏ କରଜ କାହାଠୁ ସୁଧ ଆଣିକି ଶହ ଶହ ଚାଷୀ ଆମେ ହତାଶ ହୋଇକି ଆଜ୍ଞା ମରିଯିବୁ ପଛେ ରାଜରାସ୍ତାରେ ପଡ଼ିକି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମର କୌଣସି କଥା ଗ୍ରହଣ କରୁନି କି କୌଣସି ଜିନିଷ ଆମକୁ ଟୋକନ ନେଉନାହାନ୍ତି କି ଆମଠୁ ଧାନ ନେଉନାହାନ୍ତି। ଯଦି ନ ନେଲେ ବାଧ୍ୟ ହୋଇକି ରାଜରାସ୍ତାରେ ଆମେମାନେ ଧାନ କରିଦେଇକି ରାସ୍ତା ରୋକ କରିବୁ। ଆଉ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଏଇ ଜିନିଷକୁ ଇଏ କରନ୍ତୁ, ଆଉ ଟିକେ ସହଯୋଗ କରନ୍ତୁ। ଆଜ୍ଞା କ'ଣ କହିବେ ଆପଣ, ଏ ଚଳିତ ବର୍ଷ କେତେ କ୍ୱିଣ୍ଟାଲ ଧାନ କିଣିବା ପାଇଁ ଆପଣ ଟୋକନ ପାଇଥିଲେ, ଆଉ କେତେ କ୍ୱିଣ୍ଟାଲ ଧାନ ଦେଇଛନ୍ତି କି ନ ଦେଇଛନ୍ତି କ'ଣ କହିବେ? ମୁଁ ଆଜ୍ଞା ଗୋଟିଏ ଥର ଦୁଇଥର ମିଶେଷ ପାଇଲି, 50 କ୍ୱିଣ୍ଟାଲ ଧାନ ଦେବା ପାଇଁ ମୋ ପାଖକୁ ପଠାଇଲେ, ଆଉ ଗୋଟାଏ କିଛି ଏପର୍ଯ୍ୟନ୍ତ ଗଲାନି। ମୁଁ ଝିଅଟିଏ ବାହା କରିବି ବୋଲି ଅନେଇକିରି ବସିକି କାନ୍ଦୁଛି, ଆଉ ଲୋନ୍ ଆଣିଛି ଲକ୍ଷେ ଟଙ୍କା, ଆଜ୍ଞା ମୁଁ କ'ଣ ଦେବି? ମୁଁ ଆଜ୍ଞା କାନ୍ଦୁଛି, ମୋ କଥା ଟିକେ ବୁଝିବେ। ଆଜ୍ଞା ଆପଣ ଭାବୁଛନ୍ତି କ'ଣ ଧାନ ଏଠି ରଖିଲେ ହିଁ ଆପଣଙ୍କର ସମସ୍ୟା ସମାଧାନ ହେଇଯିବ? ହଁ ଆଜ୍ଞା, ଏଠି ଆଣିକିରି ମୁଁ ଏଠି ସୋସାଇଟିରେ ଗଦେଇଛି ଧାନ, ବସିଛି ଏଠି ରଖିକିରି, ଆଉ କ'ଣ କରିବି ଆଜ୍ଞା? ଆଉ ବିଚାର ଟିକେ କରିବେ ଆଜ୍ଞା। ଆଉ ଆଜ୍ଞା କ'ଣ କହିବେ ଆପଣଙ୍କ ଏଇ ସ୍ଥାନୀୟ ଅଞ୍ଚଳରୁ ଯେଉଁମାନେ ଚାଷୀ ଅଛନ୍ତି, ଆଜି ଚାଷୀ ଆଜି ସେବା ସମବାୟ ସମିତି କାର୍ଯ୍ୟାଳୟ ଆଗରେ ଧାନ ରଖିଛି, ଆପଣ ଏ ସମ୍ପର୍କରେ ଯୋଗାଣ ଅଧିକାରୀ, ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, ସେ କ'ଣ ଆପଣଙ୍କୁ ପ୍ରତିଶ୍ରୁତି? ଆଜ୍ଞା ଆମେ ଖୋର୍ଦ୍ଧା ଯାଇଥିଲୁ ଶିଶୁ ଅଫିସ ପାଖକୁ, ସେଠିକି ଆମେ 4 ଥରରୁ 5 ଥର ଗଲାଣୁ। ଯିବା ପରେ ସେମାନେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ହଁ ଧାନ ଆମେ ଦେବୁ, ଆଉ ଧାନ ମାନେ ଆପଣମାନେ ଇଏ କରନ୍ତୁ, ଆମକୁ ଟୋକନ ବି ଦେଲେନି ଏପର୍ଯ୍ୟନ୍ତ। ତା ଭିତରେ ମୁଁ ଆଜ୍ଞା ଜଣେ ହେଉଛି ଗୋଳବାଇ ବିଜେଡ଼ି ସଭାପତି, ତେଣୁ ମୁଁ ବହୁତ ଥର ଚାଷୀମାନଙ୍କୁ ବହୁତ ବୁଝେଇଲି, ବୁଝେଇଲା ପରେ ସେମାନେ ଅବୁଝା ହେଉଛନ୍ତି। ତାପରେ ଶେଷ ସମୟରେ ଆମେ ସୋସାଇଟି ଭିତରେ ଧାନ ରଖି ଚାବି ପକାଇଛୁ, ତେଣୁ ସରକାର ଏହାର କ'ଣ ବିଚାର କରୁଛନ୍ତି ସେ ବିଚାର ରାସ୍ତାକୁ ଆମେ ଚାହିଁ ବସିଲୁ। ଯଦି ଖୁବ୍ କମ୍ ଟାଇମ୍ ଭିତରେ ସେମାନେ ଏ କାମ ନ କରନ୍ତି, ତାହେଲେ ମୋ ଗାଁର ଯେଉଁ ଭାଇମାନେ ଅଛନ୍ତି ଚାଷୀ ଭାଇମାନେ, ତାଙ୍କୁ ଧରି ମୁଁ ଇଏ ରାଜରାସ୍ତା ଉପରେ ଧାନ ରଖି ରାସ୍ତା ଅବରୋଧ କରିବି। ତାପରେ ମଧ୍ୟ ମିଡ଼ିଆ ଭାଇମାନଙ୍କୁ ବହୁତ ରିକ୍ୱେଷ୍ଟ କରିକି ଆଜ୍ଞା ହାତ ଯୋଡ଼ିକି ତାଙ୍କୁ ମଧ୍ୟ ମୁଁ କହୁଛି, ଆପଣମାନେ ଟିକିଏ ଆମ ସାଥିରେ ରହି କେମିତି ସରକାରଙ୍କୁ ଇଏ ଜିନିଷ ଜଣାନ୍ତୁ, ସେଥିପାଇଁ ଆମେ ଦୁଃଖିତ ହେଉଛୁ ଯେ ସେମାନେ ଟିକିଏ ଜଣାନ୍ତୁ। ନାଇଁ ଆଜ୍ଞା, ଯେଉଁ ସରକାର ତାହେଲେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ତାହେଲେ ଆଜ୍ଞା ମିଥ୍ୟା ପ୍ରତିଶ୍ରୁତି? ଏଇଟା ଆଜ୍ଞା ପୁରା ମିଥ୍ୟା ପ୍ରତିଶ୍ରୁତି। ଆମର ଆଜ୍ଞା ଗଲାଥରକ 8000 କେତେ କ୍ୱିଣ୍ଟାଲ ଥିଲା ଧାନ, କିନ୍ତୁ ଏ ବର୍ଷ 11700 କ୍ୱିଣ୍ଟାଲକୁ 7000 କେତେ କ୍ୱିଣ୍ଟାଲ ନେଇଛନ୍ତି, ତେଣୁ ଆମକୁ ବହୁତ ହଇରାଣ କରୁଛନ୍ତି ଆଉ ଧାନ ନେଉନାହାନ୍ତି। ଆଜ୍ଞା ବିଜେଡ଼ି ତାହେଲେ ଯେତେବେଳେ ଯେଉଁ ପ୍ରତିଶ୍ରୁତି ଦେଉଛି ସବୁ ମିଥ୍ୟା? ସବୁ ମିଥ୍ୟା, ମୁଁ ଆଜ୍ଞା ବିଜେଡ଼ି ରହିଛି ସତ, କିନ୍ତୁ ବିଜେଡ଼ିର ବାରଣା ଅକ୍ଷର ହେଉଛି ମିଥ୍ୟା। ନିଶ୍ଚିତ ଭାବରେ ଏଠି ଆମେ ଗୋଟେ ଯେଉଁ ଚାଷୀମାନେ ଯେଉଁ ଚାଷୀ ଆସିଛନ୍ତି, ଚାଷୀ ଯିଏ ଯେଉଁମାନେ ଆନ୍ଦୋଳନ କରିଛନ୍ତି ସେମାନଙ୍କ ଠାରୁ ଆମେ ଶୁଣୁଥିଲେ, ସେମାନେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆଜ୍ଞା କ'ଣ କହିବେ ଆପଣଙ୍କର, ଏଠି ଯେଉଁ ଚାଷୀ ଭାଇମାନେ ବସିଛନ୍ତି, ସେ ଚାଷୀ ଭାଇମାନଙ୍କର ସମସ୍ୟା ଆଜ୍ଞା କ'ଣ ସବୁ? ଦେଖନ୍ତୁ ଆମ ସୋସାଇଟିରେ 3ଟା ପଞ୍ଚାୟତ ଯାଉଛି, ଗୋଳବାଇ, ମୋଟା, ଜଙ୍କିଆ। ଆମର 400 ଚାଷୀ ପଞ୍ଜୀକୃତ କରିଥିଲେ, ବର୍ତ୍ତମାନ ସେଥିରୁ 92ରୁ 96 ଜଣ ଖଣ୍ଡେ ଦେଇପାରିନାହାନ୍ତି ଧାନ। ଆମେ ଏହାକୁ ଅଭିଯୋଗ କରି ବାରମ୍ବାର ଗଲୁ, ସିଏ ଏଠି ଆଗରୁ ଗୋଟେ ଥର ଚାବି ପକାଇଥିଲୁ, ସିଏ ସବୁ ଆମ ସାଙ୍ଗେ ଆଲୋଚନା କଲେ, କହିଲେ ତୁମେ ଆମ ପାଖକୁ ଆସ। ଆମେ ସେଠି ଗଲାପରେ ସେ CSO ସେକ୍ରେଟେରୀଙ୍କ ବିରୋଧରେ ପକାଇଲେ, କହିଲେ ସେକ୍ରେଟେରୀଙ୍କୁ ଚୋରଫୋର କରି କହିଲେ, ପୁଣି କହିଲେ ସେକ୍ରେଟେରୀଙ୍କୁ ସାଙ୍ଗରେ ନେଇକି ଆସ। ତାପରେ ଦ୍ୱିତୀୟବାର ଆମେ ପଇସାପତ୍ର ଖର୍ଚ୍ଚ କରି ଗାଡ଼ି ଭଡ଼ା କରି ଚାଷୀମାନେ ଯାଇକି ସରପଞ୍ଚକୁ ଏବଂ ସେକ୍ରେଟେରୀଙ୍କୁ ନେଇକି CSO ବାହାରେ ପହଞ୍ଚିଲୁ। ସେଦିନ ଆଉ CSO ଆମକୁ ଦେଖାଦେଲେ ନାହିଁ, ଲୁଚିଲେ।
ଆପଣ ନାଇଁ ଆପଣ ଏବେ ଯେଉଁ ପ୍ରକାର ପ୍ରତିବାଦ କରୁଛନ୍ତି, ଆପଣ ଭାବୁଛନ୍ତି ଅଫିସ ପରିସରରେ ଧାନ ରଖିଲେ ସମସ୍ୟା ସମାଧାନ ହେଇଯିବ? ସମସ୍ୟା ସମାଧାନ ହଉ କି ନ ହଉ, କିନ୍ତୁ ଆମେ ୟାଙ୍କୁ ଯେହେତୁ ଏଇମାନେ ହିଁ ସବୁ ହେରାଫେରି କରିଛନ୍ତି, ଜଡ଼ିତ ଅଛନ୍ତି, ଆମେ ତାଙ୍କରି ଅଫିସ୍କୁ ତାଙ୍କରି ଭିତରେ ରଖିକି ଚାବି ପକାଇକି ରଖିଲୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସେମାନେ ଆମ ସାଙ୍ଗେ ଆଲୋଚନା ପାଇଁ ଆସିବେନି କିମ୍ବା ଆମ ଧନ ନ ନେବେ। ଆଜ୍ଞା, କ'ଣ କହିବେ ଆପଣ ଚଳିତ ବର୍ଷ କେତେ କ୍ୱିଣ୍ଟାଲ ଧାନ ଦେବା ପାଇଁ ପଞ୍ଜୀକରଣ କରିଥିଲେ? ଆପଣଙ୍କ ପାଇଁ ଟୋକନ ପାଇଛନ୍ତି ନା ନାହିଁ? ହଁ ଆଜ୍ଞା, ଟୋକନ ପାଇଥିଲି ଆଜ୍ଞା। 70 କ୍ୱିଣ୍ଟାଲ ଧାନ ଆସିଛି, 70 କ୍ୱିଣ୍ଟାଲ ମୋର ଏପର୍ଯ୍ୟନ୍ତ ଖାତାକୁ ନାଁ ଆସିନାହିଁ। ଆଉ ହଁ, ଆସିବ ଆସିବ ବୋଲି କହୁଛନ୍ତି, ଆସୁନାହିଁ। ଆମେ ଆଜ୍ଞା କ'ଣ କରିବି ଆଉ, ଆଉ ବାଧ୍ୟରେ ଧାନ ମଣ୍ଡି ଆଣିକି ଥୋଇକି ବସିଛୁ ଆଉ। ସରକାର ଘୋଷଣା କରୁଛନ୍ତି ଚାଷୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ଦିଆଯାଉଛି, ଚାଷୀମାନଙ୍କ ଠାରୁ ଉପଯୁକ୍ତ ମୂଲ୍ୟ ଦେଇ ଉପଯୁକ୍ତ ଧାନ କିଣାଯାଉଛି। ଏ ସରକାରଙ୍କର ଯେଉଁ ଘୋଷଣା କରୁଛନ୍ତି ଆଜ୍ଞା, ଏ କ'ଣ ଇଏ ଆଜ୍ଞା ସବୁ ମିଛ। ଖାତା ନେଇ ଯାଉଛନ୍ତି, ଅଧେ ଦେଇକି ଅଧେ ବନ୍ଦ କରୁଛନ୍ତି, ଏଥିରେ ଚାଷୀ କ'ଣ କରିବେ? ଲୋକ ହତାଶ ହେଇଯାଉଛନ୍ତି, ସେଥିରେ ଆଜ୍ଞା ଆମେ ବସିଛୁ ଆଉ। ଲୋକ ଆଜ୍ଞା ଜାଣିବାକୁ ସରକାର ନେଉଛି, କିନ୍ତୁ ଗୋଟିଏ କାମରେ କୌଣସି ଦକ୍ଷତା ନାହିଁ ତାର। ଆଜ୍ଞା, ଆପଣଙ୍କର ଯଦି ଦାବି ପୂରଣ ନ ହୁଏ ଆପଣଙ୍କ ହକ ପାଇଁ ଆପଣ କ'ଣ କରିବେ? ରାଜରାସ୍ତାକୁ ବାଧ୍ୟ ହେଇକି ଯିବୁ, ଅବରୋଧ କରିବୁ ଆଉ, କ'ଣ କରିବୁ ଆଉ କ'ଣ କରିବୁ? ଏ ତ ଶୁଣୁଥିଲେ ବର୍ତ୍ତମାନ ଚାଷୀ ଭାଇମାନଙ୍କର ସମସ୍ୟା, ଯଦି ଚାଷୀ ଭାଇମାନଙ୍କର କଥା ସରକାର ମାନେ ଯଥାଶୀଘ୍ର ସମାଧାନ ନ କରନ୍ତି, ଚାଷୀମାନେ ବାଧ୍ୟ ହେବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ, ସେତେବେଳେ ହିଁ ସରକାର ହିଁ ଦାୟୀ ରହିବେ। ଦେଖାଯାଉ ସରକାରଙ୍କ ନଜର ଏଇ ଚାଷୀମାନଙ୍କ ଉପରେ କେବେ ପଡ଼ୁଛି, ଏ ଚାଷୀମାନଙ୍କର ସମସ୍ୟା ସମାଧାନ ହୋଇପାରୁଛି, ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ କିଶୋରୀ ସାହୁ, ଅର୍ଗସ୍ ନ୍ୟୁଜ୍।